ଆଜି ଅନ୍ତରାଷ୍ଟ୍ରୀୟ ଭିନ୍ନକ୍ଷମ ଦିବସ ଚେନ୍ନାଇରେ ଆୟୋଜିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 50 ଦିବ୍ୟାଙ୍ଗ 6 ଘଣ୍ଟାରେ 50ଟି ଚେୟାର ବୁଡ଼ି କଲେ ୱାର୍ଲ୍ଡ ରେକର୍ଡ। ଦିବ୍ୟାଙ୍ଗରୁ ଓଡ଼ିଶା ଦେଶରେ 1 ନମ୍ବର। ଅଧିକାଂଶ ନିରପେକ୍ଷ 14% ମିଳୁନି ସୁବିଧା। ପାଠକଙ୍କ ପାଇଁ ବଢୁଛି ଅଡୁଆ। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟ କାନ୍ତ ଏବଂ ପୁଅ ଆକାଶ। ଆୟ ବହିର୍ଭୂତ ସମ୍ପତ୍ତି ଖୋଳତାଡ଼ କରିବ ଏସଆଇଟି। କୋଟି କୋଟି ଟଙ୍କା ଦୁର୍ନୀତି ନେଇ କରିବ ପଚରାଉଚରା। ଏସଆଇଟିର କ୍ଷମତାକୁ ନେଇ ଉଠିଲା ପ୍ରଶ୍ନ। ହାଇକୋର୍ଟ ମନିଟର୍ଡ ବା କ୍ୟାପ୍ଟେନ୍ଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କଲେ ବଥ୍ରା ଆଣ୍ଡ ଟିମ୍। ସେପଟେ ଅରୁଣଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଜୋର ଧରିଲା ଦାବି। ଆସନ୍ତା ସପ୍ତାହରେ ଭ୍ୟାକ୍ସିନ୍ ଫାଇଜର ଟିକାକୁ ବ୍ରିଟେନ୍ର ଅନୁମତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଫାଇଜରକୁ ଅନୁମତି କଲେ ବ୍ରିଟେନ୍ ସରକାର। ଏପଟେ ରାଜ୍ୟରେ 400 ଟଙ୍କାରେ କରିବ କରୋନା ଟେଷ୍ଟିଂ। ଏଣିକି ଜରୁରୀ ସେବା ପାଇଁ ଗୋଟିଏ ନମ୍ବର 112 ଡାଏଲ କଲେ ମିଳିବ ପୋଲିସ ଆମ୍ବୁଲାନ୍ସ ଦମକଳ ମହିଳା ହେଲ୍ପଲାଇନ୍। ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରି କଲେ ମୁଖ୍ୟମନ୍ତ୍ରୀ। ନିୟୋଜିତ ହେବେ 4 DSP 151 ସବ୍ ଇନ୍ସପେକ୍ଟର। ଏବଂ ରାଜ୍ୟରେ ବଢୁଛି ଶୀତ। 4 ସହର ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁର ସବୁଠୁ ଥଣ୍ଡା ସହର। 4 ରୁ 5 ଦିନ ଭିତରେ ଆହୁରି କମିବ ତାତି।